ଗୋଟିଏ ବଡ଼ ଜଙ୍ଗଲଟିଏ ଥିଲା। ଜଙ୍ଗଲରେ ଠେକୁଆ, ବିଲୁଆ, ହରିଣ ଏବଂ ବିଭିନ୍ନ ପଶୁପକ୍ଷୀ ଆଦି ଥିଲେ। ଦିନେ ଠେକୁଆଟିଏ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ଏହି ସମୟରେ ତାକୁ ଏକ ବିଲୁଆଟିଏ ଦେଖିଲା। ବିଲୁଆଟିକୁ ବହୁତ ଭୋକ ହେଉଥିଲା। ତା ଭୋକ ମେଣ୍ଟାଇବା ପାଇଁ ସେ ତା ପଛରେ ଦୌଡ଼ିଲା। ଠେକୁଆଟି ଏହା ଦେଖି ତାଠୁ ବଞ୍ଚିବା ପାଇଁ ସେ ଦୌଡ଼ିବାକୁ ଲାଗିଲା। ଏହି ସବୁ ଘଟଣା ଏକ ହରିଣ ଗଛ ମୂଳରେ ଠିଆ ହୋଇ ଦେଖୁଥିଲା। ଏହି ଘଟଣାରେ ହରିଣଟି ଭୟଭୀତ ହୋଇ ଦୌଡ଼ିବାକୁ ଲାଗିଲା। ସେହି ସମୟରେ ବିଲୁଆଟି ହରିଣକୁ ତା ପଛରୁ ଡାକିଲା। ହରିଣ ଭାଇ, ଏଠାକୁ ଆସ, ମୁଁ ତୁମର କିଛି କ୍ଷତି କରିବି ନାହିଁ। ହରିଣ କହିଲା, ମୁଁ ଯିବି ନାହିଁ। ମୁଁ ତୁମ ପାଖକୁ ଗଲେ ତୁମେ ମୋତେ ମାରି ଖାଇଦେବ। ହରିଣ ଭାଇ, ଏଠାକୁ ଆସ, ମୁଁ ତୁମକୁ ଖାଇବି ନାହିଁ। ହରିଣ କହିଲା, ମୁଁ ତ ଏବେ ଦେଖିଲି ତୁମେ ଠେକୁଆକୁ ମାରିବା ପାଇଁ ତା ପଛରେ ଗୋଡ଼ଉଥିଲ। ନା ନା ହରିଣ ଭାଇ, ତୁମେ ଭୁଲ ଭାବୁଛ। ଠେକୁଆ ଏବଂ ମୋର ଦୌଡ଼ ପ୍ରତିଯୋଗିତା କରୁଥିଲୁ। ହରିଣ ବିଲୁଆ କଥାରେ ବିଶ୍ୱାସ କରି ତାର ପାଖକୁ ଗଲା ଏବଂ ତା ସହିତ ସାଙ୍ଗ ହେଲା। ବିଲୁଆ ଏବଂ ହରିଣ ଦୁହେଁ ସାଙ୍ଗ ହୋଇ ବଣ ଜଙ୍ଗଲ ବୁଲୁଥିଲେ। କିନ୍ତୁ ବିଲୁଆ ତ ଦୁଷ୍ଟ ପ୍ରକୃତିର ଥିଲା। ତେଣୁ ସେ ସବୁବେଳେ ଚାହୁଁଥିଲା ହରିଣକୁ ମାରି ତା ମାଂସକୁ ଖାଇବ। ଦିନେ ହରିଣକୁ ଭୀଷଣ ଜ୍ୱର ହେଲା। ଅନେକ ଦିନ ଧରି ଜ୍ୱର ଲାଗି ରହିବାରୁ ହରିଣଟି ଦୁର୍ବଳ ହେବାକୁ ଲାଗିଲା। ବିଲୁଆଟି ତ ମନ୍ଦ ପ୍ରକୃତିର ଲୋକ ଥିଲା। ତେଣୁ ସେ କୌଣସି ପ୍ରକାରର ଉପଶମ ପାଇଁ ଚେଷ୍ଟା କଲା ନାହିଁ। ଦିନେ ବିଲୁଆ ହରିଣକୁ ଘାସ ଖାଇବାକୁ ଡାକିକି ନେଲା। କିନ୍ତୁ ହରିଣଟି ତ ଦୁର୍ବଳ ଥିଲା। ତେଣୁ ସେ ଧୀରେ ଧୀରେ ଖାଇବା ପାଇଁ ଗଲା। ହରିଣଟି ଦୁର୍ବଳ ଥିବାର ସୁଯୋଗ ନେଇ ବିଲୁଆ ତାକୁ ମାରି ଖାଇଦେଲା। ଏହି ଗଳ୍ପ ମାଧ୍ୟମରେ ଆମେ ଶିକ୍ଷା ଲାଭ କଲେ ଯେ ସଦାବେଳେ ମନ୍ଦ ପ୍ରକୃତିର ବା ଖଳ ପ୍ରକୃତିର ଲୋକମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ।